କଲେଜର ଷ୍ଟୁଡେଣ୍ଟ ହେଇନଥିବେ କିନ୍ତୁ ହଷ୍ଟେଲରେ ଆଡ୍ଡା କରିକି ରହିଥିବେ, ଆଉ ଏଇଟା ହଷ୍ଟେଲ ମୋର, ତୁ ଏତିକି ଟଙ୍କା ଦେଲେ ଏଇ ହଷ୍ଟେଲରେ ତତେ ରଖିବାକୁ ଦେବୁ। ପାଞ୍ଚ ତାଲା ବିଲ୍ଡିଂ ଅଛି, ତଳୁ ଯିବ ବୋତଲରେ ଠିପିରେ ପାଣି ଧରିକି ଆସିକି 2 ଲିଟର ବୋତଲ ଭରିବ। ପୁରା 4 ଦିନ 5 ଦିନ ହପ୍ତାହେ ତଳେ କପଡ଼ା ପଡ଼ିଥିବ, ତାକୁ କପଡ଼ାକୁ ଧୁଆ ହେବ, ବାସନ ଥୁଆ ହେଇଥିବ କେଉଁଠି ଭିତରେ ବାଥରୁମ୍ ଭିତରେ ଥୁଆ ହେଇଥିବ, ସେ ବାସନ ଆଣି ଧୋଇବେ, ହଷ୍ଟେଲ ଭିତରେ ରାଗି ହେଉଛି। ବାଥରୁମ୍ ଗାଧେଇକି ଆସିବ, ତା ଟାୱେଲ୍ ଖୋଲିଦେବେ, ସେ ପୁଅଟା କିଛି ଦିନ ପରେ ଆତ୍ମହତ୍ୟା କଲା। କୌଣସି ଆଇଏଏସ୍ ଆଇପିଏସ୍ ଏମ୍ଏଲ୍ ଏମ୍ପିଙ୍କର ପିଲା ଯଦି ରୁଚିକା ମହାନ୍ତି ହେଇଥାନ୍ତା, ତା ମା କେବେ ବି ରାସ୍ତାରେ ବସିନଥାନ୍ତେ। ଓଡ଼ିଶା ଧୀରେ ଧୀରେ ଗୋଟେ ହଟ୍ସ୍ପଟ୍ ହେଇ ହେଇ ଚାଲିଛି ରାଗିଂ କ୍ଷେତ୍ରରେ। ଦୃଢ଼ କାର୍ଯ୍ୟାନୁଷ୍ଠାନର ଅଭାବ, ଦୃଢ଼ ନିୟମର ଅଭାବ। ସେତେବେଳେ ଆପଣ କୁହନ୍ତୁ ଛାତ୍ରଛାତ୍ରୀମାନେ କେଭଳି ଚିନ୍ତା କରିବେନି, ଆମେ ଏଠି ରାଗିଂ କାହିଁକି ନ କରିବୁ। ଉତ୍ତରଦାୟିତ୍ୱର ଅଭାବ, କଲେଜରେ ଛାତ୍ରଛାତ୍ରୀମାନଙ୍କୁ କାହିଁକି ସୁରକ୍ଷା ଦିଆଯାଇପାରିବନି। 602 ମାମଲା ଅଛି, ଇଏ ସରକାରୀ ବେସରକାରୀ ତଥ୍ୟ ଆଠୁ ଢେର ଅଧିକ ହେବ। କମିଶନରେଟ୍ ପୋଲିସ ରାଜ୍ୟ ସରକାରଙ୍କର ଯେଉଁ ସୁରକ୍ଷା, ଏଠି କ'ଣ କରୁଛନ୍ତି? ଆମର ଯେଉଁ ଅପାରଗ ବ୍ୟବସ୍ଥା, ଆମର ଅପାରଗ ସରକାର ଶିକ୍ଷା ବ୍ୟବସ୍ଥା ଯୋଗୁଁ ସେ ଆତ୍ମହତ୍ୟା କରିଛି, ଯାହା ତାଙ୍କର ଦ୍ୱାରା ଏଇଟା ହତ୍ୟା କରାହେଇଛି, ରୁଚିକାକୁ ହତ୍ୟା କରାହେଇଛି। ସରକାର କହୁଛନ୍ତି ଯେ ଆପଣ ରାଗିଂ କରନ୍ତୁ କ୍ୟାମ୍ପସରେ, ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆପଣମାନଙ୍କ ସାଥିରେ ଅଛି। ରାଗିଂ ମୁକ୍ତ କ୍ୟାମ୍ପସ ଦେଖନ୍ତୁ ମହାପଞ୍ଚାୟତ ରବିବାର 8:00।